ସର୍ବପ୍ରଥମେ ହେଉଛି ଆମର ବିଗତ 20 ବର୍ଷ ଧରିକି ଯେଉଁ ଭାବି ସରପଞ୍ଚ ରହିଲେ, ଆଜ୍ଞା ଆପଣଙ୍କୁ ଏତିକି ଅନୁରୋଧ କରୁଛି ଯେ ସାମାନ୍ୟ ଗୋଟେ ପାଇଖାନାଟେ କରିପାରିଲେନି ଆମ ମତୁ ପଞ୍ଚାୟତରେ, ଦୁଃଖର ବିଷୟ ଆମେ କହିବୁ କାହା ପାଖର। 20 ବର୍ଷ ବିତେଇଦେଲେ ତାଙ୍କର ପଞ୍ଚାୟତ ଅଫିସ ଆଉ ଆମର ହେଉଛି ଏଇ ଯେଉଁ କଲ୍ୟାଣ ମଣ୍ଡପ, ଏଇ ହେଉଛି ଆମର ବିକାଶ, ଏଇଟା ହେଉଛି ଆମର ଶାସକ ଦଳର ନବୀନ ବାବୁଙ୍କର ସୂତ୍ର ରାଜନୀତି। ଆଜ୍ଞା ଏଇଟା ଆସିବ କେବଳ ନାଇଁ, ଆମର ଆମର ଡାକ୍ତର ଦରକାର ନାହିଁ, ଆମର କେବଳ ପଞ୍ଚାୟତ ଅଫିସ ଦରକାର ଆଉ ଆମର ଏଇ ଯେଉଁ କଲ୍ୟାଣ ମଣ୍ଡପ ଦରକାର। ଏଠି ରହିଲେ ଆମର ଦଳ ବଢ଼ିବ, ବିକାଶ ବଢ଼ିବ ଆଉ ମରଣ ମଧ୍ୟ ହେବ। ଆମର ଏଠି ଗୁଣ୍ଡାରାଜ ଶାସନ ଚାଲିବ, କ୍ରାଇମ ଚାଲିବ, ଏଇଟା ହେଲେ ଆମ ମତୁ ପଞ୍ଚାୟତ ବିକାଶ ହେବ। 20 ବର୍ଷ ଭିତରେ ଏତିକି 2ଟି କାମ ହେଇଛି, ଆପଣଙ୍କୁ ଏବେ ବି ସୁଦ୍ଧା ଯଦି 1 ଲକ୍ଷ ମତୁ ପଞ୍ଚାୟତରେ ବୁଲିକି ଦେଖନ୍ତୁ, ଯଦି କେଉଁଠି ଗୋଟିଏ ଜାଗାରେ କରିଦେବେ ମୋତେ ନଣ୍ଡା କରିବେ। ଏଇଟା ହେଉଛି ପ୍ରଥମ ଆମର ବିଜେପି ଦଳରେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଥମ ଜବାବ, ଆମକୁ ମୃତ ଘର ଦେଖେଇ ଦିଏ ତୁ ଭାବି ସରପଞ୍ଚ 20 ବର୍ଷର।